ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ ଡଗରା ବିଚ୍, ଆମ ଡଗରା ବିଚ୍ ଆଡ଼େ ବୁଲି ଆସିବା ପାଇଁ। ହେଲେ ସାରଙ୍କର ନିଦ ଭାଙ୍ଗୁନି। କ'ଣ ଯେ ଆଉ କରିବା? ଆମେ ଚାଲିଲୁ ଡଗରା ବିଚ୍। ଆସନ୍ତୁ, ଆପଣମାନଙ୍କୁ ବି ଆଜି ମୁଁ ବୁଲେଇ ନେଉଛି ଡଗରା ବିଚ୍। ଦେଖନ୍ତୁ, ଆମ ସାର୍ ମୋତେ ନେଇଯାଉଛନ୍ତି ଡଗରା ବିଚ୍ ଆଡ଼େ। ଆମର ତ ଏଠି ଘରୁ ବାହାରିଲୁ। ଆମ ଘରଠୁ ଡଗରା ବିଚ୍ ମାତ୍ର 5-6 କିଲୋମିଟର ହେବ। ଚାଲିଛି ଆମେ ଡଗରା ବିଚ୍ ଆଡ଼େ। ଆମର ବହୁତ ଆଙ୍କ ବାଙ୍କ ଅଛି। ଏଇଟା ଦେଖନ୍ତୁ, ଆମର ମାନେ ବାଲିଆପାଳରେ ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି। ଆମେ ଚାଲିଲୁ ସ୍ୱାମୀ ସ୍ତ୍ରୀ ଏନ୍ଜୟ କରିବା ପାଇଁ। ଆଉ ଘରେ ବସି ବସି ବୋର୍ ହେଲୁଣି, କ'ଣ କରିବା? ସାର୍ଙ୍କୁ ଟିକେ ସକାଳୁ ସକାଳୁ କହିଲି କି ମୋତେ ନେଇ ଚାଲ ଟିକେ ଡଗରା ବିଚ୍ ଆଡ଼େ, ଟିକେ ସମୁଦ୍ର ଆଡ଼ୁ। ଯେତେ ଯାହା କହିଲେ କୁହନ୍ତୁ, ସମୁଦ୍ର ଆଡ଼ୁ ଟିକେ ବୁଲି ଆସିଲେ ମନଟା ଟିକେ ଶାନ୍ତ ହେଇଯାଏ। ଯେତେ ବି ଷ୍ଟ୍ରେସ୍ ଥାଏ ନା, ସବୁ ପଳେଇଯାଏ। ଆଉ ଦେଖନ୍ତୁ, ଏଇଟା ହେଉଛି ଜଗି ଶିବ ମନ୍ଦିର। ଏଠି ଶିବ ମନ୍ଦିର ବହୁତ ପ୍ରଖ୍ୟାତ ନାମରେ ଅଛି। ଆମେ ଯାଉଛୁ ଡଗରା ବିଚ୍ ଆଡ଼େ ସକାଳୁ ସକାଳୁ। ଆଉ କ'ଣ ଯେ କରିବା? ଚାଲିଲେ ଆମେ ଚାଲିଛେ। ଆମେ ଡଗରା ବିଚ୍ର ବହୁତ ପାଖରେ ଅଛେ। ଦେଖନ୍ତୁ ଆପଣମାନେ ବି, ଆମ ଘରଠୁ ମାତ୍ର 5 କିଲୋମିଟର ଚାଲିଛି। ଆଉ ଏଠାରେ ମେଳା ବି ବସିଛି। ଆଉ ଡଗରା ବିଚ୍ ମାତ୍ର 1 କିଲୋମିଟର ଦୂରରେ। ଏଇଟାକୁ କ'ଣ ଛକ କୁହାଯାଏ, ସେଇଟା ତ ମୁଁ ଜାଣିନି। ଚାଲିଲୁ। ଏଇଠି ଗୋଟେ ରେଷ୍ଟ ରୁମ୍ ଅଛି, ମାନେ ହୋଟେଲ ଅଛି। ଯିଏ ବି ଡଗରା ବିଚ୍ ଆସିବେ, ସେମାନେ ଏଇଠି ଆରାମସେ ରହିପାରିବେ। ରହିବାର ବି ବହୁତ ବ୍ୟବସ୍ଥା ଅଛି। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚି ଗଲେଣି ସି ବିଚ୍ର। କିନ୍ତୁ ରାସ୍ତା ଏଠି ବହୁତ ଖରାପ। ମୁଁ ତ ଡରୁଛି, କିନ୍ତୁ ସାର୍ ପୁରା ମାଡ଼ି ନେଇ ଚାଲିଛନ୍ତି। ତାଙ୍କର ଡର ଭୟ କିଛି ନାହିଁ। ସେ କାଦ ହଉ କି ଗୋଡ଼ି ହଉ, ରାସ୍ତା ଯେତେ ବି ଖରାପ ଥାଉ, ସେ ଗାଡ଼ି ନେଇ ଯିବେ ମାନେ ଯିବେ। ତାଙ୍କର ଗୋଟେ ନିଷ୍ପତ୍ତି। ଦେଖନ୍ତୁ, ଆମେ ପହଞ୍ଚି ଗଲେ ବିଚ୍ ପାଖାପାଖି। ଏଇଠି ଗାଡ଼ି ରଖିବା, ତାପରେ ଯିବା ବିଚ୍। ବିଚ୍ଟା ଆଉ ଟିକେ ମାତ୍ର ଅଳ୍ପ କିଲୋମିଟର ଦୂରରେ ଅଛି। ଦେଖନ୍ତୁ, ଆମ ସାର୍ କେମିତି, ମାନେ ଯିବନି ଗାଡ଼ିରେ ବାଲି, ସେ କିନ୍ତୁ ନେଇକି ଯିବେ, ନେଇକି ଯାଉଛନ୍ତି। ମୁଁ ତ ସିଧା ସିଧା ମନା କରିଦେଲି, ଭାଇ, ମୋ ଆଦୌ ଗାଡ଼ି ଫସିଗଲେ ବାଲିରେ ମୁଁ ଆଦୌ ଠେଲି ପାରିବି ନାହିଁ। ଦେଖନ୍ତୁ, ସେ କେମିତି ଅବାଧ୍ୟ ହେଇ ଗାଡ଼ି ନେଇ ଯାଇଛନ୍ତି। କ'ଣ କରିବା? ହଉ, ଏଇଟା ବି ଗୋଟେ ପ୍ରକାର ଏନ୍ଜୟ। ଦେଖନ୍ତୁ, ସମୁଦ୍ରର ଅଶାନ୍ତ ଢେଉ କେମିତି ମାଡ଼ି ଚାଲିଛି। ରେଡ଼ି ହେଇଗଲେ ପୁରା ଏବେ ଯିବା ପାଇଁ ସି ବିଚ୍ରେ। ଦେଖନ୍ତୁ, ଦେଖନ୍ତୁ, କେମିତି ମଜାମସ୍ତି କରୁଛନ୍ତି ଦେଖନ୍ତୁ। ଦେଖିଲୁ, ଦେଖିଲେ। ମୁଁ ରହିଲି। ଜୟ ଜଗନ୍ନାଥ।